ଇଣ୍ଡିଆନ୍ ଫାର୍ମାକୋପିଆ କମିଶନ ବା ଆଇପିସି ସାଧାରଣ ଯନ୍ତ୍ରଣାକାରୀ ମେପ୍ଟାଲ ବିଷୟରେ ଏକ ସତର୍କ ସୂଚନା ଜାରି କରିଛି। ଆଇପିସି କହିଛି ଲୋକମାନେ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଏହି ଔଷଧଗୁଡ଼ିକୁ ସେବନ କରନ୍ତୁ, କାରଣ ଏଥିରେ ମେଫେନାମିକ୍ ଏସିଡ୍ ଥାଏ, ଯାହା ଡ୍ରେସ୍ ସିଣ୍ଡ୍ରୋମ୍ ଭଳି ପ୍ରତିକ୍ରିୟା ସୃଷ୍ଟି କରିପାରେ। ଋତୁସ୍ରାବ ଏବଂ ରିମାଟଏଡ୍ ଆନ୍ଥ୍ରାଇଡ୍ସ ପାଇଁ ସାଧାରଣତଃ ଏହି ଔଷଧ ବ୍ୟବହୃତ ହୋଇଥାଏ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।